ହ୍ୟାଲୋ ସାଙ୍ଗମାନେ, ଆଜି ସ୍ୱାମୀ ଜଲ୍ଦି ବାହାରି ପଡ଼ିଲେ ଅଫିସକୁ। ଗଲାବେଳେ କହିଗଲେ, ଆମିଷଟିଏ ଆଣି ରଖିଥିବ ଫେରିଲା ବେଳକୁ। ମୁଁ ବାହାରି ପଡ଼ିଲି ମାଛ ମାର୍କେଟ। ନଜରରେ ପଡ଼ିଗଲା ପୋହଳା ମାଛ। ମୁଁ ଆଉ ଛାଡ଼େ? ସିଧା ଧରି ଆଣିଲି ପୋହଳା ମାଛ। ଆଗରୁ ଯେମିତି ମୋ ମା ମୋ ପିଲାବେଳେ କମ୍ ତେଲ ମସଲାରେ ଯେପରି ମାଛ ବେସର ବନାଏ, ମୁଁ ଭାବିଲି ଆଜି ଠିକ୍ ସେମିତି ମାଛ ବେସରଟେ ବନେଇବି। ଜାଣିଛି ମୋ ହାତରେ ସେ ସ୍ୱାଦ ଆସିବନି, କିନ୍ତୁ ଚେଷ୍ଟା ତ କରିପାରିବି ନା। ଆଗରୁ ସେ ଶିଳବଟାରେ ଯେଉଁ ସ୍ୱାଦ, ଆଉ ସେ ସ୍ୱାଦ ମେସିନ୍ ବଟାରେ ନାହିଁ। ଆଜିକାଲି ତ ଦୁନିଆ ମସଲା ବାହାରିଲାଣି। ଏଠି ପୁନେରେ ଫ୍ରେଶ୍ ମାଛ ମିଳିବା ବହୁତ କଷ୍ଟ। ମୋ ପିଲାବେଳେ ଗାଁ ପୋଖରୀରେ ମାଛ ଧରା ହେଲେ ମାଗଣାରେ ମାଛ ମିଳିଯାଏ, ତାହା ବି ଫ୍ରେଶ୍ ମାଛ। କାଶ, ସେ ପିଲାଦିନ ଫେରି ଆସନ୍ତା କି! ଛାଡ଼ନ୍ତୁ, ଆପଣଙ୍କ ସହ କଥା ହଉ ହଉ ମୋ ମାଛ ବେସର ରେଡ଼ି ହେଇଗଲା। ଆପଣମାନଙ୍କୁ ମୋ ମାଛ ବେସର ରେସିପି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।